जदि आपण कोनोसे ऑनलाइन टेस्ट सीरीज दबा को चाहौचंती से एसएससी हो कि बैंक हो कि रेलवे हो मु आपण को ऑलिव बोर्ड टेस्ट सीरीज दबा पई रिकमेंड करबी कारण एठी आपण आपण को टेस्ट रो डिटेल सॉल्यूशन पाइबा सहित आपण को परफॉर्मेंस एनालिटिक्स मध्यम पाई परिबे माने आपण को रैंक ऑल इंडिया बेसिस रे केते रहउची आपण जानि परिबे एथिरे आपणको पय प्रति सेक्शन रे गोटे गोटे फ्री टेस्ट मध्ये रहउची आपण फ्री टेस्ट दियंतु जदि भल लागिला फर्दर प्रोसेस आपण कंप्लीट करि परिबे। हेलो एवरीवन, वेलकम टू ओडिया पाठशाला। एबे आमे डिस्कशन करिया किछि मैथमेटिक्स क्वेश्चन जहाँ आपणकर माने प्रीवियस शिफ्ट रे बा प्रीवियस दिन गुडेकर कहबे पचरा जाउछि एई क्वेश्चन गुडीको माने आपणकर एई ग्रुप डी एग्जाम रे। ओके, आग्रुमी गोटे पार्ट करिछि मु, तो आपण सबु भिडियो सहित मोर अपडेट रहंतु, माने सब्सक्राइब करि नोटिफिकेशन बेल को निश्चय माने प्रेस करि रखंतु, मु जेतले कोनोसे भिडियो छाडिबे आपण संग संग अपडेट पाइ जिवो। ओके, मैथमेटिक्स रीजनिंग माने मु सबु छाडुछि आपणकर करंट अफेयर जनरल साइंस जहाँ मु जेतले कलेक्ट करुछि संगे संग माने 40-50टा हेले माने करंट अफेयर जनरल साइंस कथा कहुछि मु अपलोड करुछि एवं मैथ रीजनिंग जहाँ जेतिक पाउछि मु अपलोड करुछि। ओके, देखंतु फास्ट क्वेश्चन आपणकर आवरेज रो अछि, क्वेश्चन कोन पचारछि देखंतु से क्वेश्चन देखंतु क्वेश्चन लेवल पूरा फ्रेंड्स इजी रहउछि, तो आपण जदि कांसेप्ट क्लियर थिबे आराम रे सब प्राय मैथमेटिक्स रीजनिंग जहाँ पढ़ुछि आपण करि परिबे। करंट अफेयर जनरल साइंस कथा आपणक माने पढ़िबा पर डिपेंड करे आपण केते पोर्शन कवर करछन्ति, किंतु मैथमेटिक्स रीजनिंग आपण प्राय 95% करिके आसि परिबे जदि आपण कांसेप्ट क्लियर थिबो। देखो द आवरेज एज ऑफ ए मैन एंड हिज सन इज 44 इयर्स। ओके, देखंतु आपनको एई क्वेश्चन देला माने एई लाइन देला माने आपण फास्ट मनर कौन स्ट्राइक रो दरकार गोटे लोक आउ ता पुअर आवरेज 44 माने मु कौन कही परिबे बे से लोकटी पाई मु पर्सन लेखुची से ता पुओ पाई सन लेखुची तांको एज मिसी केते हे जीवो 44 × 88 हे जीवो। ओके, एई क्वेश्चन नो एई माने एई सेंटेंस मु एया पाई गली संग संग नोट कली तापर कोन देई जी द रेशियो ऑफ देयर एज इज 31 एंड 30 रेस्पेक्टिवली देन व्हाट इज द सन एज पूरा इजी तो पुअर रेशियो केते दे दीची पुअर रेशियो ऑफ देयर एजेस माने कारो माने बापार रेशियो हैला 31 ओबियसली पुअर रेशियो हैला 13 दि जनकर एज रो रेशियो दे दीची माने मु जदि बापा जागर थर एकु 31x आउ आकु 13x धरे ट्रेडिशनल मेथड रे तो मु एठी केते लेखिली 31x प्लस 13x इज इक्वल टू केते हे गेला मोर 88 किसी प्रोब्लेम नथिबा आपणकर तापर एदिटा मिसै देबी तो एक्स केते हे जीवो 88 बाय एदिटार कौन मिशाण फल केते हे गला 3 × 4 × 3 × 4 = 44 कटिगला केते हे गला 2 आसीगला एक्स वैल्यू गला 2 पचारछि कौन सन एज केते सन आमर केते सन एज आमर केते नै जानती 13x तो एक्स वैल्यू ऑलरेडी 2 आसीगला नी तो सन एज केते हे गला माने पुअर बयस 13 × 2 केते हे गला 26। ओके, तो आपणकर ऑप्शन बी हे गला करेक्ट आंसर। एबे नेक्स्ट देखंतु से कोन को द सम ऑफ 3 कंजुगेटिव नाउ इंटीजर्स इज 30। कंजुगेटिव इंटीजर्स माने ओडिया रे आपण कहले कोन जोटा पाखा पाखी संख्या कोचंती लागी लागी जोटा थिबे माने मु थोर कहबी 2, 3, 4, 5 एउरा सब सब कंजुगेटिव इंटीजर। ओके, से कहि से मानकर समष्टि मिसि केतटा माने केते 30 तीनटा कंजुगेटिव इंटीजर कर तापर कोन कहि ताले व्हिच ऑफ द फॉलोइंग इज द लार्जेस्ट अमंग देम तांको भितर ताले बडो कोटा तो मु जदि प्रथम संख्या को थोर एक्स धरली ता परवर्ती संख्या केते हि जीवो एक्स प्लस 1 ता परवर्ती संख्या केते हि जीवो एक्स प्लस 2 तो यू आप बुझीपे जदि प्रथम संख्या 2 है परवर्त संख्या कौन होती 1 मिशुची पुणी तापर्त संख्या यही संख्यार 1 मिशुची तो मुझे खाली लिखी तो ये तीन टाइम मिशा फल आमको क्वेश्चन ने कतेदेसी तेल आम कौन पचारे बड़ संख्या किए तो बड़ संख्या भितर किए ओबियसली एक्स प्लस 2 तो आम फास्ट कौन एक्स वैल्यू बाहर करवा जहाँ हम से 2 मिसेद आंसर बाहर पड़ो तो ये के 1, 2, 3, 3x इजिकल टू के 30 − 2, 1, 3 माने कौन 3x + 3 = 30 मुनटा को साड़ को नहीं जाऊँ तो कतेगला मुझे फेरीदेली 3 फेरीदेली होगा कैसे 27 तो एक्स केतला 9। ओके, बड़ संख्या किए लार्जेस्ट एक्स प्लस 2 तो एक्स प्लस 2 केतला मोर 11 देखो ऑप्शन ने डी ठीक अच्छे। तापर देखो कौन अच्छी से कहे 1/3 ऑफ ए नंबर इज 30 तेल व्हाट इज द नंबर तो आप डायरेक्ट करेंगे ना एक्स थर भी करेंगे। ओके, ऑप्शन को ट्राए करेंगे किंतु ऑप्शन को ट्राए कले आपको एक सब ऑप्शन ट्राए करा पड़ो ना आप एक्स थर भी करेंगे मन कर मुझे संख्याटी कहली कैसे एक्स है से एक्सर कौन फास्ट ने 1/3 मान कौन 1/3 × 1/3 क्वेश्चन जहाँ कही सेयार लगुची तापर कौन देखिए 1/3 ¾ 3/4 मान कौन 3/4 इजिकल टू के 30 तो एक्स के एक्स इजिकल टू के 30 रखिली एपटे जहाँ हर गुणी सेपटे 3
ଇଣ୍ଟୁ ଫୋର୍ ଯାହା ଏପଟେ ଗୁଣା ହେଇଛି ଏପଟରେ ହରିବି ବାଏ ଥ୍ରୀ। ଓକେ ଥ୍ରୀ ଥ୍ରୀ ମୋର ଏଠି କ'ଣ କ୍ୟାନସଲ୍ ହେଇଗଲା, ତ କେତେ ହେଇଗଲା ଚାରି ବାର ଶହେ କୋଡ଼ିଏ। ଓକେ ଅପସନ୍ ସି ଇଜ୍ ୟୋର୍ କରେକ୍ଟ ଆନ୍ସର। ନେକ୍ସଟ ବି ସେଇଭଳିଆ ଅଛି, ସେ କହୁଛି ଇଫ୍ ଥ୍ରୀ ଫୋର୍ଥ ଅଫ୍ ଏ ନମ୍ବର ଇଜ୍ ସବଷ୍ଟ୍ରାକ୍ଟେଡ୍ ଫ୍ରମ୍ ଏ ନମ୍ବର, ସେ କହୁଛି ଗୋଟେ ନମ୍ବରରୁ ସେଇ ନମ୍ବରର ଥ୍ରୀ ଫୋର୍ଥ ଫେଡ଼ାଗଲା ତାହେଲେ କ'ଣ ହେଲା, ଦି ଭାଲ୍ୟୁ ଇଜ୍ ସୋ ଅପ୍ଟେନ୍ ଇଜ୍ 163, ତାହେଲେ ଫେଡ଼ାଣ ଫଳ କେତେ ହେଇଗଲା 163 ହେଇଗଲା। ତାହେଲେ ସେ ନମ୍ବରଟି କେତେ ପଚାରିଛି, ମୁଁ ମନେ କହିଲି ନମ୍ବରଟି ମୋର ଏକ୍ସ ହେଲା, ଏକ୍ସରୁ କ'ଣ ହେଇଛି ଆମେ ଦେଖିବା। ଇଫ୍ ଥ୍ରୀ ଫୋର୍ଥ ଅଫ୍ ଏ ନମ୍ବର ଇଜ୍ ସବଷ୍ଟ୍ରାକ୍ଟେଡ୍ ଫ୍ରମ୍ ଦି ନମ୍ବର, ସେହି ନମ୍ବରରୁ କେତେ ଫେଡ଼ା ହେଇଛି ଥ୍ରୀ ଫୋର୍ଥ ଅଫ୍ ଏ ନମ୍ବର, ସେହି ନମ୍ବରର 3/4 ଅଂଶ, ମାନେ ସେହି ନମ୍ବର କେତେ ଲେଖିଲି ଏକ୍ସ, ଏକ୍ସର କେତେ 3/4 ଇଜିକାଲ ଟୁ କେତେ ହେଇଗଲା 163। ଏବେ କ'ଣ ମୁଁ ଖାଲି ଏକ୍ସ ଭାଲ୍ୟୁ ବାହାର କରିବି ସେ ଯାହା ପଚାରିଛି, ତ ଏବେ ମୁଁ କ'ଣ କରୁଛି ଏଠି ଏକ୍ସ ଏଠି କ'ଣ ନେଲି କମନ୍ ନେଇଗଲି, ତ କମନ୍ ନେଇଗଲେ ମୋର କେତେ ହେଇଗଲା, ସରି କମନ୍ ନେଇଗଲେ ଏଠି 1 ଲେଖିଲି, ଏକ୍ସ କମନ୍ ନେଇ ଯାଇଛି 1 ଲେଖିଲି, ଏଠି କେତେ ଲେଖିଲି -3/4 କେତେ ହେଇଗଲା ମୋର 163। ଠିକ୍ ଅଛି, ଏକ୍ସ ରଖିଲି ଏ ଦୁଇଟାକୁ ଫେଡ଼ି ଦେଉଛି, 4 ଲସ୍ ଆଗକୁ ପଳେଇଲା, ଏଠି ରହିଲା 4, 4 3 ଗଲେ କେତେ 1 ଇଜିକାଲ ଟୁ କେତେ 163। ତାହେଲେ ଏକ୍ସ କେତେ ହେଇଗଲା, ଏକ୍ସ କେତେ ହେଇଗଲା 163/4, ତ କେତେ ହେଇଗଲା 4/12 ରଖଣ ଲାଗିବ 424, 1/25 5 ରଖଣ ହେଲା 2, 4×4 6, 652 652 ଅପସନ୍ ଡି। ଓକେ ଦେଖନ୍ତୁ ନେକ୍ସଟ ଆଲଜେବ୍ରିକ ଭଳିଆ ଅଛି ଗୋଟେ, ଆପଣଙ୍କର ଏ ପ୍ଲସ୍ ବିର ଭାଲ୍ୟୁ ଦେଇଦେଇଛି, ସି ପ୍ଲସ୍ ଡିର ଭାଲ୍ୟୁ ଦେଇଦେଇଛି, ପଚାରିଛି କ'ଣ ଫାଇଣ୍ଡ ଦି ଆଭରେଜ୍ ଅଫ୍ ଏ ବି ସି ଡି, ଏ ବି ସି ଡିର ଆଭରେଜ୍ ମାନେ ଆମକୁ କ'ଣ ଏଠି ପଚାରିଛି। ଦେଖନ୍ତୁ ଗୋଟେ ସଂଖ୍ୟାରେ ଆମେ ଆଭରେଜ୍ କେମିତି ପାଇବା, ସେ ସଂଖ୍ୟା ଯେତିକିଟା ସଂଖ୍ୟା ଦେଇଥିବ ଆମକୁ, ସେ ସଂଖ୍ୟା ଯେତିକିଟା ସଂଖ୍ୟା ଦେଇଥିବ ସେମାନଙ୍କର ଯୋଗଫଳ ବା ଯେତିକିଟା ସଂଖ୍ୟା ଦେଇଥିବ, ତ 4 ସଂଖ୍ୟାର ଆଭରେଜ୍ ପଚାରିଛି ମାନେ ଆମକୁ କ'ଣ ଫାଇଣ୍ଡ କରିବାକୁ ପଡ଼ିବ, ଏ ପ୍ଲସ୍ ବି ପ୍ଲସ୍ ସି ପ୍ଲସ୍ ଡି ଡିଭାଇଡ଼େଡ଼ ବାଏ 4 ସଂଖ୍ୟା, ମାନେ ମୁଁ 4 ହରିବି ଏଠି, ଏଇଟା କଲେ ମୋର ଆଭରେଜ୍ ବାହାର ପଡ଼ିବ ଯାହା ଆମକୁ ପଚାରିଛି। ତ ମୁଁ ଏଠି କ'ଣ ପାଇବି, ଏତିକି ମୋର ଆଗ ପାଇବା ଦରକାର, ଆଉ ତ ସବୁ 4 ତ ମୁଁ ଜାଣିଦେଇଛି ନା, 4 ହରିବି, ତ ଏଇଟା ମୁଁ ପାଇଗଲି ସେଥିରେ 4 ହରିଦେଲେ ମୋର ଫଟାଫଟ ବାହାରି ପଡ଼ିବ। ତ ମୋତେ ଅଲରେଡ଼ି ଦେଇଦେଇଛି ଏ ପ୍ଲସ୍ ବି ଦେଇଦେଇଛି କେତେ 50, ତ ଏ ପ୍ଲସ୍ ବି ଜାଗାରେ ମୁଁ କେତେ ଲେଖିଲି ଏଠି, ଏ ପ୍ଲସ୍ ବି ଜାଗାରେ 50 ଲେଖିଲି, ସି ପ୍ଲସ୍ ଡି ଜାଗାରେ କେତେ ଲେଖିବି 110 ଲେଖିବି, କିଛି ଏଥିରେ କରିବା ନାହିଁ, ଖାଲି ଭାଲ୍ୟୁ ପୁଟ୍ କରି ବାହାର କରିବା ଦେଖା, 4 ଲେଖିଦେଲି, ତ ଏଠି କେତେ ଆସିଗଲା ଦେଖନ୍ତୁ 110/50, ତ ଆପଣଙ୍କର କେତେ ହେଇଗଲା 160/4, ତ କେତେ ହେଇଗଲା 40, ତ ଆନ୍ସର୍ କ'ଣ ହେଇଗଲା ଆପଣଙ୍କର ସି ଇଜ୍ ୟୋର୍ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର ଇନର୍ ଡାଇମିଟର ପରିମିତିରୁ ଅଛି, ଓକେ ସେ କହୁଛନ୍ତି ଇନର୍ ଡାଇମିଟର ଅଫ୍ ଏ ଓଏଲ, ଓଏଲ ମାନେ କ'ଣ କୂଅ ହେଲା, ଗୋଟେ କୂଅର ଇନର୍ ଡାଇମିଟର କେତେ ଦେଇଦେଇଛି, ଭିତର ପଟର ବ୍ୟାସାର୍ଦ୍ଧ ସରି ଡାଇମିଟର ହେଲା ଆପଣ କ'ଣ ବ୍ୟାସ କେତେ ଦେଇଦେଇଛି 8 meter ଦେଇଦେଇଛି, ଆଉ କ'ଣ ପଚାରିଛି ଇଫ୍ ଦ ଓଏଲ୍ ଇଜ୍ 14 meter ଡିପ୍, ସେ ଓଏଲ୍ର କୂଅର ଗଭୀରତା ଦେଇଦେଇଛି 14 meter ଦେଇଦେଇଛି, ପଚାରିଛି କ'ଣ ଆମକୁ ତା'ର ଭଲ୍ୟୁମ୍ ପଚାରିଛି, ଭଲ୍ୟୁମ୍ ଆୟତନ। ଓକେ ଦେଖନ୍ତୁ କୂଅ ମାନେ ଆପଣ କ'ଣ ବୁଝୁଛନ୍ତି, ଗୋଟେ ସିଲିଣ୍ଡର କୂଅ ମାନେ କ'ଣ, ଥର କୂଅରେ କୂଅ ଏଇଭଳିଆ ଦୁଇଟା ହେଇଥିବ, ତା ନନ୍ଦ ସବୁ ବସିଥିବ, ଉପରେ ଗୋଟେ ଆପଣଙ୍କର ଗ୍ୟାପ୍ ରହୁଛି, ତଳେ ଗୋଟେ ବି ମାନେ ସେ ନନ୍ଦ ସବୁ ପୋତା ହେଉଛି ମାନେ ମାଟିରେ ଗୋଟେ ଗ୍ୟାପ୍ ରହୁଛି, ତ ଗୋଟେ ଟାଇପ୍ର ସିଲିଣ୍ଡର, ସିଲିଣ୍ଡର ଆମକୁ ଭଲ୍ୟୁମ୍ ପଚାରିଛି, ଆମ ମନରେ କ'ଣ ଷ୍ଟ୍ରାଇକ୍ କରିବା ଦରକାର, ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା କ'ଣ ପାଏ ଆର୍ ସ୍କୋୟାର୍ ଏଚ୍ ଏ ନା ନାହିଁ, ତ ପାଏ ତ ଛାଡ଼ ମୁଁ ଭାଲ୍ୟୁ ଜାଣିଛି, ପାଏର ଭାଲ୍ୟୁ କେତେ 22/7 ମୁଁ ପୁଟ୍ କରିଦେବି, ତ ମୋର ଆର୍ର ଭାଲ୍ୟୁ ଦରକାର, ଏଚ୍ର ଭାଲ୍ୟୁ ଦରକାର, ଆର୍ ହେଲା କେଉଁଟା ଗୋଟେ ସିଲିଣ୍ଡରର ଆର୍ କେଉଁଟା, ଆର୍ ହେଲା ଏଇଟା, ମାନେ ଏଇଠୁ ଏତିକି ବାଟ ଯେତିକି ସେଇଟାକୁ ଆମେ କ'ଣ କହୁ ଆର୍ କହୁ, ଆଉ ଏଜ୍ କେଉଁଟାକୁ ତା'ର ଦୂରତାଟାକୁ ମାନେ ଯେଉଁ ଗଭୀରତା ବା ଆପଣ ହାଇଟ୍ କହିପାରିବେ, ହାଇଟ୍ ଉଚ୍ଚତାକୁ ଆମେ କ'ଣ ଏଜ୍ କହୁ, ତ ଆମକୁ ଗଭୀରତା ଅଲରେଡ଼ି ଦେଇଦେଇଛି 14, ତ ମୁଁ ଜାଣିଗଲି ଏଠୁ ଏଜ୍ ମୋର ହେଇଗଲା କେତେ 14 ମୋର ହେଇଗଲା, ଆମକୁ କ'ଣ ଆଉ ଦରକାର ଆର୍ ଦରକାର, ତ ଆର୍ କେମିତି ପାଇବା, ସେ କ'ଣ ଦେଇଛି ଇନର୍ ଡାଇମିଟର ଦେଇଦେଇଛି, ଇନର୍ ଡାଇମିଟର ମାନେ ଏଠୁ ଏତେ ପର୍ଯ୍ୟନ୍ତ ଦେଇଦେଇଛି ଟୋଟାଲ କେତେ 8 ଦେଇଛି, ଏଠୁ ଏତେ ଏତିକି ଯାଏଁ ହେଲା ମୋର 8, ତାହେଲେ ମୋର କିନ୍ତୁ ସେତିକି ଦରକାର ନାହିଁ, ମୋର କେତେ ଦରକାର ତା ଅଧାଟା ଦରକାର, ବ୍ୟାସାର୍ଦ୍ଧ ଦରକାର, ସେ ବ୍ୟାସ ଦେଇଦେଇଛି, ତ ଯେଉଁ ବ୍ୟାସାର୍ଦ୍ଧଟା କେତେ ହେଇଯିବ 8 ଅଧା ବା କେତେ ହେଇଯିବ ଏଟା 4 ହେଇଯିବ, ମୁଁ ସବୁ ଭାଲ୍ୟୁ ପାଇଗଲି, ଏବେ ଖାଲି ପୁଟ୍ କରିବି 22/7 ଲେଖିଲି ଇଣ୍ଟୁ ଆର୍ ସ୍କୋୟାର୍ 4/4 ଲେଖିଦେଲି ଇଣ୍ଟୁ 14 ଲେଖିଦେଲି, 7/2 କ୍ୟାନସଲ୍ ହେଇଗଲା, ରହିଲା କେତେ ଆପଣଙ୍କର 4/2 ଏଟାକୁ ଥର 8 କରିଦିଅନ୍ତୁ, ଏ ଦୁଇଟାକୁ ମିଶେଇଦେ କରିଦେଉଛି କେତେ 8, ଏ ଦୁଇଟା କରିଦେଉଛି ଗୁଣିଦେଉଛି କେତେ ହେଲା 88, ତ କେତେ ହେଇଗଲା 28/64, 4 ରଖିଲା 6, 28/64 6/70 704, ଦେଖନ୍ତୁ 704 ଅପସନ୍ ଡି।
ତାପରେ ଦେଖନ୍ତୁ କ'ଣ ଅଛି, ସେ କହୁଛି 40% ଅଫ୍ ଏକ୍ସ ଇଜ୍ 480, ଏକ୍ସର 40% କେତେ 480, ଦେନ୍ ହ୍ୱାଟ୍ ୱିଲ୍ ବି ଦ 120 ବା 120% ଏକ୍ସର 120% କେତେ। ତ ମୁଁ ଯଦି ଏକ୍ସ ଭାଲ୍ୟୁ ମୁଁ ନ ଜାଣିବି ତାହେଲେ ଏକ୍ସର 120% ମୁଁ କେମିତି ବାହାର କରିବି। ତ ମନରେ ମୋର ଫାଷ୍ଟ ଆସିବା ଦରକାର ଏକ୍ସର ଭାଲ୍ୟୁ ମୁଁ ବାହାର କରିବି, ଏକ୍ସର ଭାଲ୍ୟୁ କେମିତି ବାହାର କରିବି, ସେଥିପାଇଁ ମୁଁ ଫାଷ୍ଟ ଲାଇନ୍ ୟୁଜ୍ କରିବି। ଫାଷ୍ଟ ଲାଇନ୍ ଯାହା ଦେଇଛି ମୁଁ ଖାଲି ସେଇଟା ପୁଟ୍ କରିବି, 40% ଅଫ୍ ଏକ୍ସ, ଏକ୍ସ ଇଣ୍ଟୁ 40/100 ଇଜ୍ ଇକ୍ୱାଲ୍ ଟୁ କେତେ ହେଲା 480, ଠିକ୍ ଅଛି। ତ ଆକୁ ମୁଁ କାଢ଼ିଦେଲି 2, ଆକୁ ମୁଁ କାଢ଼ିଦେଲି କେତେ ହେଇଗଲା 5। ତ ଏପଟେ ଗୁଣା ହେଇଛି 2/5, ଏପଟେ ନେଇ କେତେ ଗୁଣିବି 5/2। ତ ଆପଣ ଏଠି ବାହାର କରିବେନି, ମାନେ ବାହାର କଲେ ପୁଣି ତା ରେଜଲ୍ଟକୁ ଆପଣ ଏଥିରେ ପୁଣି ଗୁଣିବାକୁ ପଡ଼ିବ। ତ ଆପଣ ଏଇଭଳିଆ ରଖିବେ, ମୁଁ ଜାଣିଲି ଏକ୍ସ ଭାଲ୍ୟୁ ମୋର ହେଇଗଲା କେତେ 480 × 5/2, ତା'ର କେତେ ପଚାରୁଛି 120% ତା ବୋଲେ କ'ଣ 120/100। ଆପଣ ଏଠି ବି ଆକୁ କାଟିନଥିଲେ ବି ହେଇଥାନ୍ତା, ଆମକୁ ଆହୁରି ସୁବିଧା ହେଇଥାନ୍ତା, ଠିକ୍ ଅଛି। ତଥାପି ଆମେ କାଟିଦେଲେଣି, ଛାଡ଼ନ୍ତୁ। 20 କାଟିଦେଲେ 6, 20 କାଟିଦେଲେ 5, 5/5 କଟିଲା, ତ ଏଇଟା 3 କଟିଗଲା, ରହିଲା କେତେ ଏଠି 300, ଏ ଦୁଇଟା ଗୁଣୁଛି 3×24, 4 ରଖିଲେ ହେଲା 2, 3×12 = 14, 1440 କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡି। ଓକେ, ଏଇଟା ଆପଣଙ୍କର କେଉଁଟା ଅଛି, ଆପଣଙ୍କର ଏଇଟା ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରୁ ଅଛି, ଲାଭ କ୍ଷତି। ଓକେ, ସେ କହୁଛି କ'ଣ କ୍ୱେଶ୍ଚିନ୍ଟା ଆଙ୍କ ଦେଇଛି ଭଲକରି ବୁଝନ୍ତୁ। ସେ କହୁଛି ରାଣୀ ବଟ୍ ଏ ପିସ୍ ଅଫ୍ କ୍ଲଥ୍ ଫର୍ ରିଚ୍ 950 ଟଙ୍କା। ରାଣୀ ଗୋଟେ ମାନେ ଗୋଟେ କ୍ଲଥ୍କୁ ବୁଝନ୍ତୁ, ଗୋଟେ କପଡ଼ାକୁ କେତେ ଟଙ୍କାରେ କିଣିଲା, 950 ଟଙ୍କାରେ କିଣିଲା, ଏବଂ ସ୍ପେଣ୍ଟ 300 ଟଙ୍କା ଅନ୍ ଇଟ୍ସ ଡିଜାଇନ୍, ଏବଂ 300 ଟଙ୍କା ପୁଣି ଡିଜାଇନ୍ରେ ଖର୍ଚ୍ଚ କଲା। ଏତିକି ଟଙ୍କା ଦେଇ କପଡ଼ାଟାକୁ କିଣିଲା, ପୁଣି ଏକ୍ସଟ୍ରା 300 ଟଙ୍କା ଦେଇ ତା'ର ଡିଜାଇନ୍ ଫିଜାଇନ୍ ସବୁ କଲା। ତା'ପରେ କ'ଣ ହେଇଛି, ଦେନ୍ ଆଟ୍ ହ୍ୱାଟ୍ ପ୍ରାଇସ୍ ସୁଡ୍ ସି ସେଲ୍ ଟୁ ମେକ୍ 30% ପ୍ରଫିଟ୍। ତାହେଲେ ସେ କହୁଛି ତାହେଲେ କେତେ ଟଙ୍କାରେ ସେ ବିକିଲେ 30% ଲାଭ କରିବ, ଠିକ୍ ଅଛି। ତ ଲାଭ କରିବ ମାନେ କ'ଣ, ମୋର କ୍ରୟ ମୂଲ୍ୟ ଦରକାର, ତ ମୁଁ ଆଗ ବାହାର କରିଦେଉଛି ତା'ର କ୍ରୟ ମୂଲ୍ୟ ଟୋଟାଲି କେତେ ହେଲା। କ୍ରୟ ମୂଲ୍ୟ ତ ହେଇଥିଲା ଟୋଟାଲି 950, କିନ୍ତୁ ସେ 30 ଟଙ୍କା ପୁଣି ଖର୍ଚ୍ଚ କରିଦେଇଛି, ମାନେ ତା'ର ମୂଳଧନ ପୁରା ଆପଣ କ୍ରୟ ମୂଲ୍ୟ କହିପାରିବେ। ସେ ଯେଉଁ କ୍ଲଥ୍ ଉପରେ ସେ କେତେ ଇନଭେଷ୍ଟ କରିଦେଲା, ସିପି ମୁଁ କହିଦେଉଛି କ୍ରୟ ମୂଲ୍ୟକୁ, 950 + 300 ଟଙ୍କା ଇନଭେଷ୍ଟ କରିସାରିଲାଣି, ତ ଏଇଟା କେତେ ହେଇଗଲା ଆପଣଙ୍କର 1250 ହେଇଗଲା। 1250 ଟଙ୍କା ତା'ର ଅଲରେଡ଼ି ସେ ମାନେ କ୍ଲଥ୍ରେ ବା କପଡ଼ାରେ ଖର୍ଚ୍ଚ ହେଇଗଲାଣି, ସେ ପୁଣି 30% ଲାଭ କରିବ, କେତେ ଟଙ୍କାରେ ବିକିବ 130/100। ଏଇଟା ଆପଣଙ୍କର ବୁଝିବାର କିଛି ନଥିବ, ଆଉ 00 କଟିଗଲା, 00 କଟିଗଲା। ଏବେ କ'ଣ କରିବି, 125×13 ଡାଇରେକ୍ଟ ଗୁଣି ଦେଉଛି, 53×65 ରଖିଲା 6, 23×26 36×2 ରଖିଲା 3, 3 କେତେ ହେଇଗଲା 16, 1625 କେଉଁଠି ଅଛନ୍ତି ଦେଖନ୍ତୁ, ଅପସନ୍ ଡି, ଏଥିରେ ବି ଅପସନ୍ ଡି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ବି ସେଇଟା ଆପଣଙ୍କର ପୁରା ଆପଣଙ୍କ ସିମ୍ପଲ୍ ପଚାରିଛି, ପ୍ରଫିଟ୍ ଆଣ୍ଡ ଲସ୍ରୁ କେଉଁ ମାନେ ଜୋନ୍ରେ ଗୋଟେ କେଉଁ ସିଫ୍ଟରେ, କଷ୍ଟ ପ୍ରାଇସ୍ ଦେଇଦେଇଛି, ସେଲିଂ ପ୍ରାଇସ୍ ଦେଇଦେଇଛି, ଫାଇନ୍ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଅର୍ ଲସ୍, ମାନେ ଲାଭ ହେଉଛି ନା ଲସ୍ ହେଉଛି ବାହାର କରିବା, ଏବଂ ଯାହା ବି ହେଉଥିବ କେତେ ପ୍ରତିଶତ ଲାଭ ହେଉଛି କି କେତେ ପ୍ରତିଶତ ଲସ୍ ହେଉଛି ଆମେ ବାହାର କରିବା। ଦେଖନ୍ତୁ, 750 ଟଙ୍କାରେ କିଣିଲା, 1225 ଟଙ୍କାରେ ବିକିଲା, ତ କ୍ଷତି ତ ଏଠି ଚାନ୍ସ ରହୁନି, ନିଶ୍ଚୟ ଲାଭ କରୁଛି, ବେଶୀ ଟଙ୍କାରେ ବିକିଛି କମ୍ ଟଙ୍କାରେ କିଣିକିରି। ତ ଆମେ କ'ଣ ବାହାର କରିବା, ମାନେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍, ମାନେ କେତେ ପ୍ରତିଶତ ଲାଭ ହେଉଛି। ତ କେତେ ପ୍ରତିଶତ ଲାଭ ହେଉଛି ମୁଁ କ'ଣ କହିଥିଲି, ମୋ ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ ସବୁବେଳେ ମୁଁ କହୁଛି, ପରସେଣ୍ଟେଜ୍ ଚାପ୍ଟର ବି କହୁଛି। କ'ଣ କରିବେ ଆପଣ, ଫାଷ୍ଟ ଆଗ ଦେଖିଦେବେ କେତେ ଟଙ୍କା ସେ ଲାଭ କରୁଛି, ତା'ପରେ ଛୋଟ ସଂଖ୍ୟା ଦେଖନ୍ତୁ କେତେ ଟଙ୍କା ସେ ଲାଭ କରୁଛି, ମୁଁ ଫାଷ୍ଟ ଦେଖିଦେବି, ପ୍ରତିଶତ ଛାଡ଼ନ୍ତୁ କେତେ ଟଙ୍କା। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଇଜିକ୍ୱାଲ୍ ଟୁ କେତେ ହେଇଗଲା, କେତେ ଟଙ୍କା ଲାଭ କରୁଛି ଦେଖିଦେବି, ମାନେ କ'ଣ ଏଠି 1225 ମୁଁ କେତେ ଫେରିଦେବି, 750 ମାଇନସ୍ କରିଦେବି, ତ କେତେ ରହିଲା ମୋର 5/12 ହେଲା, କେତେ ରହିଲା 7, ଏଠି ରହିଲା କେତେ 11/11 ଗଲେ କେତେ ରହିଗଲା 4, ଠିକ୍ ଅଛି। ତା'ପରେ କ'ଣ ହେବ, କ୍ରୟ ମୂଲ୍ୟ ଦେବି ସାନ ସଂଖ୍ୟା, ଏଠି କେତେ ହେଲା 750×100, ଠିକ୍ ଅଛି। ଏଇଟାକୁ ସିମ୍ପ୍ଲିଫାଏ କରିଦେବେ ଯେତିକି ହେବ ସେତିକି, ତ 00 ମୁଁ କାଟିଦେଉଛି ଆକୁ, ଆକୁ କାଟିଦେଲେ ଥର 5×2, ଆକୁ କାଟିଦେଲେ 15×5=75। ଓକେ, ଏଇଟା 15 ଛୁଟିଛି ନାହିଁ ଦେଖିବା, କାଟିଲେ 15×3=45 ନା, ଆକୁ କାଟିଦେଲେ 5×5=15, ଆକୁ 5 କାଟିଦେଲେ କେତେ ରହିଲା ମୋର 5×9=45, 5×5=25। ଓକେ, କେତେ ହେଇଗଲା ଏଇଟା 2×5=10, 0 ରଖିଲା 1×2=18, 19/3। ଓକେ, ଆପଣଙ୍କ ଅପସନ୍ ଦେଖିବେ, ଯଦି ଏମିତି ଅପ୍ରକୃତରେ ଥିବ ଅପ୍ରକୃତରେ ରଖିବେ, ଯଦି ମିଶ୍ର ଥିବ ମିଶ୍ର ଭଗ୍ନାଂଶକୁ କନଭର୍ଟ କରିଦେବେ, ଠିକ୍ ଅଛି।
ଟ୍ରେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଏମିତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ନାହିଁ ଟ୍ରେନ୍ ଅଙ୍କ ବିନା ସେଇଟା କମ୍ପ୍ଲିଟ୍ ହୋଇଥିବ। ତ ଟ୍ରେନ୍ ଅଙ୍କ ଆପଣଙ୍କର ସବୁ ଏକ୍ଜାମ୍ରେ ରହିବ, ଯାହାର ବି ଏପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହୋଇନି। ଆପଣ ଦୟାକରି ମୋ ଭିଡ଼ିଓ ଦାଆନ୍ତୁ, ଚ୍ୟାନେଲ୍କୁ ଯାଇ ଭିଡ଼ିଓ ଦେଖିବେ। ମୁଁ ରିସେଣ୍ଟଲି 2-3 ଦିନ ତଳେ ହିଁ ଟ୍ରେନ୍ ଅଙ୍କର 2 ପାର୍ଟ ଅପଲୋଡ଼୍ କରିଛି, ପୁରା କନସେପ୍ଟ ସହିତ। ସେ ପାର୍ଟ ଯଦି ଆପଣ ଦେଖିଦେବେ, ସେ 2 ଟ୍ରେନ୍ ଅଙ୍କ ଏକ୍ଜାମ୍ରେ ଆଉ ଛାଡ଼ିବେନି, ଠିକ୍ ଅଛି? ତ ଯେଉଁମାନେ ବି କ୍ଲିୟର୍ ନାହାନ୍ତି ଏଯାଏଁ, ତ ନିଶ୍ଚୟ ସେ 2 ପାର୍ଟକୁ ଦେଖନ୍ତୁ। ତାପରେ ଦେଖନ୍ତୁ, ସେ କହୁଛି କ'ଣ ଦେଇଛେ କୋଶ୍ଚିନ୍, ସେ କହୁଛି ଟ୍ରେନ୍ କ୍ରସ୍ଡ ଏ ପ୍ଲାଟଫର୍ମ ଇନ୍ 25 ସେକେଣ୍ଡ। ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ, ଗୋଟେ ଟ୍ରେନ୍ ଅଛି, ଓକେ, ଏଠି ଥର ଗୋଟେ ପ୍ଲାଟଫର୍ମ ଆପଣଙ୍କର ଅଛି, ଏ ଟ୍ରେନ୍ଟି ଏମିତି ଯାଉଛି, ସେ ପ୍ଲାଟଫର୍ମକୁ କେତେ ସେକେଣ୍ଡରେ କ୍ରସ୍ କରୁଛି? 25 ସେକେଣ୍ଡ ଲାଗୁଛି କ୍ରସ୍ କରୁଛି। ଦେଖନ୍ତୁ, କ୍ରସ୍ କରିବ ମାନେ କ'ଣ ଆପଣଙ୍କୁ କହିଦେଉଛି, କ୍ରସ୍ କରିବ ମାନେ ଟ୍ରେନ୍ର ପୁରା ଏଣ୍ଡ ପଏଣ୍ଟ ପ୍ଲାଟଫର୍ମକୁ କ୍ରସ୍ କରିବା ଦରକାର। ଏମିତି ନୁହଁ କି ଟ୍ରେନ୍ର ଖାଲି ଆଗଟା କ୍ରସ୍ କରିଯିବ, ପୁରା ଟ୍ରେନ୍ଟା ପୁରା କ୍ରସ୍ କରିବ। ଟ୍ରେନ୍ର ଏଣ୍ଡ ପଏଣ୍ଟ ପ୍ଲାଟଫର୍ମ ମାନେ ଏଇଟା, ଏଇ ପଏଣ୍ଟକୁ କ୍ରସ୍ କରିବା ଦରକାର, ତାହେଲେ ଆମେ କହିପାରିବା ଯେ ଗୋଟେ ଟ୍ରେନ୍ଟି ପ୍ଲାଟଫର୍ମକୁ କ୍ରସ୍ କଲା, ଠିକ୍ ଅଛି? ସେ ଆମକୁ ଦେଇଦେଲା ଟ୍ରେନ୍ କ୍ରସ୍ ଏ ପ୍ଲାଟଫର୍ମ ଇନ୍ ମାନେ ଟାଇମ୍ ଦେଇଦେଲା, ଏତିକି ସମୟ 25 ସେକେଣ୍ଡ ଭିତରେ ଟ୍ରେନ୍ଟିକି କ୍ରସ୍ କରିଯାଉଛି ପ୍ଲାଟଫର୍ମଟାକୁ, ଏତିକି ସେକେଣ୍ଡ ନେଉଛି ମାତ୍ର, ଠିକ୍ ଅଛି? ତାପରେ କ'ଣ ଦେଇଦେଇଛି, ଦି ଲେଂଥ ଅଫ୍ ଦି ପ୍ଲାଟଫର୍ମ ଦେଇଦେଇଛି, ପ୍ଲାଟଫର୍ମର ଲେଂଥ ଦେଇଦେଲା, ମାନେ କ'ଣ ପ୍ଲାଟଫର୍ମର ଲେଂଥ ଆମକୁ ଦେଇଦେଲା 240। ତାପରେ କ'ଣ ପଚାରିଲା, ହ୍ୱାଟ୍ ଇଜ୍ ଦ ଲେଂଥ ଅଫ୍ ଦି ଟ୍ରେନ୍, ଆମକୁ ପଚାରିଦେଲା ଏବେ ଟ୍ରେନ୍ର ଲେଂଥ କେତେ, ଓକେ। ଦେଖନ୍ତୁ ଆମେ କେମିତି ବାହାର କରିବା, ଆମେ ତ ଗୋଟେ ଫର୍ମୁଲା ଜାଣିଛେ, କ'ଣ ଭେଲୋସିଟି ଇଜ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ବାଏ ଟାଇମ୍, ଆମର ଆଉ କିଛି ଫର୍ମୁଲା ନାହିଁ। ତ ଆମକୁ କ'ଣ ପଚାରିଛି, ହ୍ୱାଟ୍ ଇଜ୍ ଦ ଲେଂଥ ଅଫ୍ ଦି ଟ୍ରେନ୍, ତ ଆମକୁ ଲେଂଥ ଅଫ୍ ଦି ଟ୍ରେନ୍ ମାନେ ଅଲ୍ଟିମେଟଲି ଆମକୁ ଡି ଦରକାର। ତ ଡି କେତିକ ହେବ, ଏଠି ପ୍ଲାଟଫର୍ମକୁ ଯେହେତୁ କ୍ରସ୍ କରୁଛି ମାନେ ଲେଂଥ ଅଫ୍ ଦି ଟ୍ରେନ୍ L1 + L2, ମାନେ କ'ଣ ଲେଂଥ ଅଫ୍ ଦି ପ୍ଲାଟଫର୍ମ ଥରେ L2 ନେଲି ବାଏ ଟାଇମ୍, ଟାଇମ୍ ଆମକୁ ଦେଇଦେଇଛି 25 ସେକେଣ୍ଡ। ତ ଟି ଜାଗାରେ ମୁଁ ଆରାମସେ 25 ଫୁଟ୍ କରିଦେବି। ଭେଲୋସିଟି ଆମକୁ କ'ଣ ବାହାର କରିବାକୁ ପଡ଼ିବ, ଆମକୁ L1 ବାହାର କରିବାକୁ ପଡ଼ିବ, ଲେଂଥ ଅଫ୍ ଦି ଟ୍ରେନ୍ କେତେ, L2 ମୋତେ କ'ଣ ଦେଇଦେଇଛି। କିନ୍ତୁ ଆମେ ଏଠି ଦେଖନ୍ତୁ, ଏଠି ଯଦି ଆମକୁ ଭେଲୋସିଟି ଦେଇଥାନ୍ତା ତାହେଲେ ଆମେ କ'ଣ ବାହାର କରିପାରିଥାନ୍ତି, କିନ୍ତୁ ଆମକୁ ଯଦି ଟ୍ରେନ୍ର ଭେଲୋସିଟି ଦେଇଛି କି, ଟ୍ରେନ୍ର ଭେଲୋସିଟି ନାହିଁ, ତ ଅନ୍ନୋନ୍ କ୍ୱାଣ୍ଟିଟି ଆମର କେତେଟା ହୋଇଗଲାଣି, 2 ଅନ୍ନୋନ୍ କ୍ୱାଣ୍ଟିଟି ହୋଇଗଲାଣି। ଗୋଟେ ଇକ୍ୱେସନ୍ ଯଦି ସବୁ ଥିବ, ଗୋଟିଏ ଅନ୍ନୋନ୍ କ୍ୱାଣ୍ଟିଟି ଥିବ, ଆମେ ଏଠି ବାହାର କରିଦେବା। କିନ୍ତୁ ଏଠି ଯଦି ଭେଲୋସିଟି ଦେଇନି, ଆପଣ କେମିତି ବାହାର କରିବେ? ଥର ମୁଁ ଏଠି ଲେଖିଦେଲି, ଇକ୍ୱେସନ୍ ଲେଖିଦେଉଛି ଭି ଇଜ୍ ଇକ୍ୱାଲ୍ ଟୁ କେତେ, L1 + L2 ବାଏ ଟି, ଓକେ। ଭି ମୁଁ ଜାଣିନି, ଟି ଖାଲି ଜାଣିଛି, L2 ଖାଲି ଜାଣିଛି, ତାହେଲେ ମୁଁ L1 କେମିତି ବାହାର କରିବି, ଅସମ୍ଭବ ନା ନାହିଁ? ତ ଏଇ ଡାଟାରୁ ମୁଁ ବାହାର କରିପାରୁନି, ଯେହେତୁ ମୋତେ ଭିର ମାନେ ଭାଲ୍ୟୁ ଏଠି ଦେଇନି, ଭେଲୋସିଟି ଦେଇନି। ତ ଏଠି କ'ଣ ହେବ, କ୍ୟାନଟ୍ ବି ଡିଟରମିଣ୍ଡ ହେବ, ଆମେ ବାହାର କରିପାରିବାନି, ଅପସନ୍ ଡି, ଠିକ୍ ଅଛି? ତ ଏତିକି କ୍ୱେଶ୍ଚିନ୍ ମୁଁ ପ୍ରାୟ କଲେକ୍ଟ କରିଥିଲି, ମୁଁ ଭାବୁଛି ଆପଣ ସବୁ ବୁଝିପାରୁଥିବେ। ଆପରେ ମୁଁ ଟ୍ରାଏ କରୁଛି ରିଜନିଙ୍ଗ ଆଣିବି, ଏବଂ ଆଉ ଯାହା ଆପଣଙ୍କର ବାକି ଅଛି ମୁଁ ନେଇଆସିବି। ତ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣଙ୍କ ଯେତେ ଫ୍ରେଣ୍ଡ ରିଲେଟିଭ୍ ଦେଉଛନ୍ତି ନିଶ୍ଚୟ ସେୟାର କରନ୍ତୁ ତାଙ୍କ ପାଖକୁ ଭିଡ଼ିଓଟି, ସେମାନଙ୍କୁ ମଧ୍ୟ କିଛି ହେଲ୍ପ କରନ୍ତୁ। ତ ପ୍ରାୟ ପଚାରୁଛନ୍ତି ଆପଣଙ୍କ ଟାଇମ୍ କ'ଣ, ଆପଣ କେତେବେଳେ ଭିଡ଼ିଓ ଅପଲୋଡ଼୍ କରୁଛନ୍ତି? ତ ଟାଇମ୍ ସେଭଳିଆ ପର୍ଟିକୁଲାର କିଛି ନାହିଁ, ମୋତେ ଯେତେବେଳେ ବି ଟାଇମ୍ ହେଉଛି ମୁଁ ଭିଡ଼ିଓ ଅପଲୋଡ଼୍ କରିଦେଉଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କଲେକ୍ଟ କରେ କି ମୋତେ କେତେବେଳେ ଟାଇମ୍ ମିଳୁଛି। ତ ଆପଣ ସବସ୍କ୍ରାଇବ୍ କରିବା ସହିତ, ଯେଉଁମାନେ ନୂଆ ଦେଖୁଛନ୍ତି ଏବଂ ଯେଉଁମାନେ ବି ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ଆପଣ କମେଣ୍ଟରେ ଲେଖୁଥିବେ କିନ୍ତୁ ଅଲରେଡ଼ି ମୁଁ ସେ ଭିଡ଼ିଓ ଅପଲୋଡ଼୍ କରିଥିବି, ଠିକ୍ ଅଛି? ତ ଆପଣ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ମୁଁ ଯେମିତି ସବୁ ଭିଡ଼ିଓରେ କହୁଛି।